ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ମ୍ୟୁଚୁଆଲ ଫଣ୍ଡ ବା ଏସ୍ଆଇପିରେ ଲାର୍ଜ କ୍ୟାପ୍, ମିଡ୍ କ୍ୟାପ୍ ଓ ସ୍ମଲ୍ କ୍ୟାପ୍ ସ୍କିମ୍ କ'ଣ। ଲାର୍ଜ କ୍ୟାପ୍ ସ୍କିମ୍ ସେହି ସ୍କିମ୍କୁ କୁହାଯାଏ, ଯେଉଁଥିରେ ସର୍ବନିମ୍ନ 65% ଲାର୍ଜ କ୍ୟାପ୍ କମ୍ପାନୀର ସେୟାର ବା ଷ୍ଟକ୍ ରହିଥାଏ। ତେବେ ଲାର୍ଜ କ୍ୟାପ୍ କମ୍ପାନୀ କ'ଣ? ଷ୍ଟକ୍ ମାର୍କେଟ ବା ସେୟାର ମାର୍କେଟରେ ଅନୁମୋଦିତ ହୋଇଥିବା କମ୍ପାନୀ ଗୁଡ଼ିକର ମାର୍କେଟ ଭ୍ୟାଲୁ ଅନୁଯାୟୀ 1ରୁ 100 ନମ୍ବର କମ୍ପାନୀକୁ ଲାର୍ଜ କ୍ୟାପ୍ କମ୍ପାନୀ କୁହାଯାଏ। ତେଣୁ ଆପଣ ଲାର୍ଜ କ୍ୟାପ୍ ସ୍କିମ୍ରେ ନିବେଶ କରୁଛନ୍ତି, ଅର୍ଥାତ୍ ଆପଣ ଏହି 1ରୁ 100 ନମ୍ବର କମ୍ପାନୀ ଗୁଡ଼ିକରେ ନିବେଶ କରୁଛନ୍ତି। ତେଣୁ ଏହି ନିବେଶକୁ ସବୁଠାରୁ ସୁରକ୍ଷିତ ଭାବେ ବିବେଚନା କରାଯାଏ। ଆପଣଙ୍କ ହାତରେ ଯଦି ସର୍ବନିମ୍ନ 5 ବର୍ଷ ସମୟ ଅଛି, ତେବେ ଆପଣ ଲାର୍ଜ କ୍ୟାପ୍ ସ୍କିମ୍ରେ ଲମ୍ପସମ୍ ବା ଏସ୍ଆଇପି କରିପାରିବେ ଏବଂ ଏକ ଭଲ ରିଟର୍ଣ୍ଣ ପାଇପାରିବେ। ସେହିପରି ମିଡ୍ କ୍ୟାପ୍ ସ୍କିମ୍ କ'ଣ? ମିଡ୍ କ୍ୟାପ୍ ସ୍କିମ୍ ସେହି ସ୍କିମ୍କୁ କୁହାଯାଏ, ଯେଉଁଥିରେ ସର୍ବନିମ୍ନ 65% ମିଡ୍ କ୍ୟାପ୍ କମ୍ପାନୀର ସେୟାର ବା ଷ୍ଟକ୍ ରହିଥାଏ। ତେବେ ମିଡ୍ କ୍ୟାପ୍ କମ୍ପାନୀ କ'ଣ? ମିଡ୍ କ୍ୟାପ୍ କମ୍ପାନୀ ହେଉଛନ୍ତି ସେହି କମ୍ପାନୀ ଗୁଡ଼ିକ, ଯେଉଁମାନେ ଷ୍ଟକ୍ ମାର୍କେଟରେ ଅନୁମୋଦିତ ହୋଇଥିବା କମ୍ପାନୀମାନଙ୍କ ମଧ୍ୟରୁ ମାର୍କେଟ ଭ୍ୟାଲୁ ଅନୁଯାୟୀ 101 ନମ୍ବର କମ୍ପାନୀରୁ 250 ନମ୍ବର କମ୍ପାନୀ ପର୍ଯ୍ୟନ୍ତ ରହିଥାନ୍ତି। ସେମାନଙ୍କୁ ମିଡ୍ କ୍ୟାପ୍ କମ୍ପାନୀ କୁହାଯାଏ। ତେଣୁ ଆପଣ ମିଡ୍ କ୍ୟାପ୍ ସ୍କିମ୍ରେ ନିବେଶ କରୁଛନ୍ତି ମାନେ ଆପଣ ଏହି ମିଡ୍ କ୍ୟାପ୍ କମ୍ପାନୀର ସେୟାର ବା ଷ୍ଟକ୍ରେ ନିବେଶ କରୁଛନ୍ତି। ତେଣୁ ଆପଣଙ୍କ ହାତରେ ଯଦି 7ରୁ 8 ବର୍ଷ ସମୟ ଅଛି, ତେବେ ଆପଣ ମିଡ୍ କ୍ୟାପ୍ ସ୍କିମ୍ରେ ଲମ୍ପସମ୍ ବା ଏସ୍ଆଇପି କରିପାରିବେ। ଲାର୍ଜ କ୍ୟାପ୍ କମ୍ପାନୀ ଠାରୁ ମିଡ୍ କ୍ୟାପ୍ କମ୍ପାନୀ ଗୁଡ଼ିକ ଅଧିକ ଲମ୍ବା ସମୟରେ ଅଧିକ ରିଟର୍ଣ୍ଣ ଦେଇଥିବାର ନଜିର ରହିଛି। ଶେଷରେ ଜାଣିବା ସ୍ମଲ୍ କ୍ୟାପ୍ ସ୍କିମ୍ କ'ଣ। ସ୍ମଲ୍ କ୍ୟାପ୍ ସ୍କିମ୍ ହେଉଛି ସେହି ସ୍କିମ୍, ଯେଉଁଥିରେ ସର୍ବନିମ୍ନ 65% ସ୍ମଲ୍ କ୍ୟାପ୍ କମ୍ପାନୀର ସେୟାର ବା ଷ୍ଟକ୍ ରହିଥାଏ। ତେବେ ସ୍ମଲ୍ କ୍ୟାପ୍ କମ୍ପାନୀ କ'ଣ? ଷ୍ଟକ୍ ମାର୍କେଟ ବା ସେୟାର ମାର୍କେଟରେ ଅନୁମୋଦିତ ହୋଇଥିବା କମ୍ପାନୀ ଗୁଡ଼ିକର ମାର୍କେଟ ଭ୍ୟାଲୁ ଅନୁଯାୟୀ 251 ନମ୍ବର କମ୍ପାନୀରୁ 500 ନମ୍ବର କମ୍ପାନୀ ପର୍ଯ୍ୟନ୍ତ ହେଉଛନ୍ତି ସ୍ମଲ୍ କ୍ୟାପ୍ କମ୍ପାନୀ। ତେଣୁ ଆପଣ ସ୍ମଲ୍ କ୍ୟାପ୍ ସ୍କିମ୍ରେ ନିବେଶ କରୁଛନ୍ତି ମାନେ ଆପଣ ଏହି ସ୍ମଲ୍ କ୍ୟାପ୍ କମ୍ପାନୀ ଗୁଡ଼ିକର ସେୟାର ବା ଷ୍ଟକ୍ରେ ନିବେଶ କରୁଛନ୍ତି। ସ୍ମଲ୍ କ୍ୟାପ୍ କମ୍ପାନୀ ଗୁଡ଼ିକ ଲମ୍ବା ଅବଧି ସମୟରେ ଭଲ ରିଟର୍ଣ୍ଣ ଦେଇଥାନ୍ତି। ଯେପରିକି ଆପଣଙ୍କର ହାତରେ ଯଦି 10ରୁ 15 ବର୍ଷ ସମୟ ଅଛି, ତେବେ ଆପଣ ସ୍ମଲ୍ କ୍ୟାପ୍ ସ୍କିମ୍ରେ ଲମ୍ପସମ୍ ବା ଏସ୍ଆଇପି କରିପାରିବେ। ଆପଣଙ୍କର ଯେଉଁ ଟଙ୍କା 5 ବର୍ଷ ପରେ ଦରକାର, ସେଇ ଟଙ୍କାକୁ ଆପଣ ଲାର୍ଜ କ୍ୟାପ୍ ସ୍କିମ୍ରେ ନିବେଶ କରିପାରିବେ। ସେହିପରି ଯେଉଁ ଟଙ୍କା ଆପଣଙ୍କୁ 7ରୁ 8 ବର୍ଷ ସମୟ ପରେ ଦରକାର, ସେଇ ଟଙ୍କାକୁ ଆପଣ ମିଡ୍ କ୍ୟାପ୍ ସ୍କିମ୍ରେ ନିବେଶ କରିପାରିବେ। ଆଉ ଯେଉଁ ଟଙ୍କା ଆପଣଙ୍କୁ 10ରୁ 15 ବର୍ଷ ପରେ ଦରକାର, ସେଇ ଟଙ୍କାକୁ ଆପଣ ସ୍ମଲ୍ କ୍ୟାପ୍ କମ୍ପାନୀରେ ବା ସ୍ମଲ୍ କ୍ୟାପ୍ ସ୍କିମ୍ରେ ନିବେଶ କରିପାରିବେ। ଏଠାରେ କହି ରଖୁଛି, ମ୍ୟୁଚୁଆଲ ଫଣ୍ଡ ବା ଏସ୍ଆଇପିରେ ନିବେଶ କରିବା ସମୟରେ ଆପଣ ସର୍ବଦା ନିଜର ଆର୍ଥିକ ପରାମର୍ଶଦାତାଙ୍କ ସହିତ ନିଶ୍ଚୟ ସମ୍ପର୍କ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ। ଆମ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।